ନମସ୍କାର ପିଲାମାନେ, ତୁମେମାନେ କେମିତି ଅଛ? ମନ ଦେଇ ପାଠ ପଢ଼ୁଛ ତ? ବାପା ମା ଗୁରୁଜନଙ୍କ କଥା ମାନୁଛ ତ? ପିଲାମାନେ, ଆଜି ଆଉ ଏକ ନୂଆ ପାଠ ଜାଣିବା। ସେଥିପାଇଁ ତୁମମାନଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ଗୁରୁମା ବବିତା ଦାସ। ଆଜି ଆମେ ଜାଣିବା ଆମ ସୂର୍ଯ୍ୟଙ୍କର ଜଗତ ବିଷୟରେ, ଯେଉଁଠି ଆଠଟି ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ସେଇ ଗ୍ରହମାନଙ୍କ ବିଷୟରେ ଆଜି ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲାମାନେ, ତୁମେ ଆକାଶ ଦେଖିଛ? ଆକାଶର ରଙ୍ଗ କେମିତି? ଆକାଶର ରଙ୍ଗ ହେଲା ନୀଳ। ଆଉ ତୁମେ ଜାଣିଛ, ସେ ଆକାଶରେ ସୂର୍ଯ୍ୟଙ୍କ ସହିତ ଆଠଟି ଗ୍ରହ ରହିଛନ୍ତି। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଏଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। ଏଗୁଡ଼ିକ ବ୍ୟତୀତ ପ୍ଲୁଟୋ ନାମକ ନବମ ଗ୍ରହଟିକୁ ନିକଟରେ ଗ୍ରହ ତାଲିକାରୁ ବାଦ୍ ଦିଆଯାଇଛି। ପ୍ରଥମ ଗ୍ରହ ହେଲା ବୁଧ। ଗ୍ରହମାନଙ୍କ ମଧ୍ୟରେ ଏହା କ୍ଷୁଦ୍ରତମ ଓ ସୂର୍ଯ୍ୟର ନିକଟତମ। ସୂର୍ଯ୍ୟର ନିକଟତମ ହୋଇଥିବାରୁ ଏହା ଅଧିକ ଉତ୍ତପ୍ତ। ଏଥିରେ ଆଦୌ ବାୟୁମଣ୍ଡଳ ବା ଜଳ ନଥିବା ବିଶ୍ୱାସ କରାଯାଏ। ଶୁକ୍ର, ଏହା ପୃଥିବୀର ନିକଟତମ ଓ ଉଜ୍ଜ୍ୱଳତମ ଗ୍ରହ। ସୂର୍ଯ୍ୟ ଉଦୟର କିଛି ସମୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର କିଛି ସମୟ ପରେ ଏହା ଦୃଷ୍ଟିଗୋଚର ହୁଏ। ଏଥିରେ ଘନ ବାୟୁମଣ୍ଡଳ ବିଦ୍ୟମାନ। ପୃଥିବୀ, ଗ୍ରହମାନଙ୍କ ମଧ୍ୟରେ ଆମର ଏହି ପୃଥିବୀ ହିଁ କେବଳ ଜୀବନ ଧାରଣ କ୍ଷମ। ସୂର୍ଯ୍ୟଠାରୁ ଏହାର ଦୂରତା 150 ନିୟୁତ କିଲୋମିଟର। ମଙ୍ଗଳ, ଏହା ଲାଲ ବା ଲୋହିତ ରଙ୍ଗ ରୂପେ ପରିଚିତ। ପ୍ରାଚୀନ ରୋମର ଯୁଦ୍ଧ ଦେବତାଙ୍କ ନାମରେ ଏହାର ନାମିତ। ଏହାର ପୃଷ୍ଠଦେଶରେ ଲୋହିତ ରଙ୍ଗର ଲୌହ ମିଶ୍ରିତ ମୃତ୍ତିକା ଓ ବାୟୁମଣ୍ଡଳରେ ଲୋହିତ ଧୂଳିକଣା ଥିବାରୁ ଏହା ଲାଲ ଦିଶେ। ଏହାର ବାୟୁମଣ୍ଡଳର ପତଳା ଓ ପୃଷ୍ଠଦେଶ ଶୀତଳ। ବୃହସ୍ପତି, ସୌରଜଗତର ଏହା ଏକ ବୃହତ୍ତମ ଗ୍ରହ। ଏହାର ବ୍ୟାସ ପୃଥିବୀର ବ୍ୟାସଠାରୁ 11 ଗୁଣ ବଡ଼। ଏହାର ରଙ୍ଗ ପୀତ ଓ ବାୟୁମଣ୍ଡଳ ଘନ। ଶନି, ଏହା ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ଛୋଟିଆ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଏହାକୁ ଦେଖିହୁଏ। ଏହାର ଚତୁର୍ଦିଗରେ କେତୋଟି ବଳୟ ଥିବାରୁ ଏହାକୁ ବଳୟଯୁକ୍ତ ଗ୍ରହ କୁହାଯାଏ। ଏହା ମଧ୍ୟ ପୀତବର୍ଣ୍ଣ ଦିଶେ। ଏହାର ବାୟୁମଣ୍ଡଳର ଘନ ଓ ପୃଷ୍ଠଦେଶ ଅଧିକ ଶୀତଳ। ୟୁରାନସ୍, ଏଥିରେ ଘନ ବାୟୁମଣ୍ଡଳ ବିଦ୍ୟମାନ ଓ ଏହାର ପୃଷ୍ଠଦେଶ ଅତ୍ୟନ୍ତ ଶୀତଳ। ନେପଚୁନ୍, ସୂର୍ଯ୍ୟଠାରୁ ଏହା ବୃହତ୍ତମ ଗ୍ରହ। ଏଥିରେ ମଧ୍ୟ ଘନ ବାୟୁମଣ୍ଡଳ ବିଦ୍ୟମାନ। ଏହାର ପୃଷ୍ଠଦେଶ ଅତ୍ୟନ୍ତ ଶୀତଳ। ସୂର୍ଯ୍ୟରୁ ବୁଧ 88 ଦିନରେ, ଶୁକ୍ର 225 ଦିନରେ, ପୃଥିବୀ 365 ଦିନରେ, ମଙ୍ଗଳ 2 ବର୍ଷରେ, ବୃହସ୍ପତି 12 ବର୍ଷରେ, ଶନି 29 ବର୍ଷରେ, ୟୁରାନସ୍ 84 ବର୍ଷରେ ଓ ନେପଚୁନ୍ 165 ବର୍ଷରେ ଥରେ ପ୍ରଦକ୍ଷିଣ କରିଥାନ୍ତି। ଆଚ୍ଛା ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ପୁଣି ଆଉ କିଛି ପାଠ ଜାଣିବା ପାଇଁ ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।